କଟକରେ ବାର୍ଡ ଫ୍ଲୁ ଆତଙ୍କ ଦେଖିବାକୁ ମିଳିଛି। ଖପୁରିଆ ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। ବତକ ପ୍ରଜନନ କେନ୍ଦ୍ରରେ ବତକ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବାର୍ଡ ଫ୍ଲୁ ଆକ୍ରାନ୍ତ ଯୋଗୁଁ 435 ବତକ ମାରି ଦିଆଯାଇଛି। ବତକ ପ୍ରଜନନ କେନ୍ଦ୍ରର 1 କିଲୋମିଟର ପରିଧି ମଧ୍ୟରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। କଟକରେ ବାର୍ଡ ଫ୍ଲୁ ଆତଙ୍କ ଦେଖିବାକୁ ମିଳିଛି। ଖପୁରିଆ ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ କରାଯାଇଛି। ବତକ ପ୍ରଜନନ କେନ୍ଦ୍ରରେ ବତକ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବାର୍ଡ ଫ୍ଲୁ ଆକ୍ରାନ୍ତ ଯୋଗୁଁ 435 ବତକ ମାରି ଦିଆଯାଇଛି। ବତକ ପ୍ରଜନନ କେନ୍ଦ୍ରର 1 କିଲୋମିଟର ପରିଧି ମଧ୍ୟରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ବର୍ତ୍ତମାନ ଏହି ସୂଚନା ଯାହା ରହିଛି, କଟକରେ ବାର୍ଡ ଫ୍ଲୁ ଆତଙ୍କ ରହିଛି। ଲୋକମାନେ ମଧ୍ୟ ଆତଙ୍କ ଅବସ୍ଥାରେ ରହିଛନ୍ତି। ଖପୁରିଆ ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଥିବା ଯାହାକି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ବତକ ପ୍ରଜନନ କେନ୍ଦ୍ରରେ ବତକ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏବଂ ଯେତେବେଳେ ଏହା ଜଣାପଡ଼ିଲା ଯେ ଖପୁରିଆ ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ କରାଯାଇଛି, ତାପରେ ବାର୍ଡ ଫ୍ଲୁ ଆକ୍ରାନ୍ତ ଯୋଗୁଁ 435 ବତକକୁ ମାରି ଦିଆଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବତକ ପ୍ରଜନନ କେନ୍ଦ୍ରର 1 କିଲୋମିଟର ପରିଧି ମଧ୍ୟରେ କୁକୁଡ଼ା ମରା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ପ୍ରଥମରୁ ମଧ୍ୟ ଆଗରୁ ମଧ୍ୟ ବାର୍ଡ ଫ୍ଲୁ ଆତଙ୍କକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ବର୍ତ୍ତମାନ ପୁଣି କଟକରେ ବାର୍ଡ ଫ୍ଲୁ ଆତଙ୍କ ଦେଖିବାକୁ ମିଳିଛି।